ସହସ୍ର ଗୁଳା ହଉଛି କପ ଦିଅ ମୁଁ ନ ପିଲେ ମୁଁ ଏଠି ଅଛି ଯାଇକି ଫେରେ କରିବି ନା ଅଛି ଦେଖା ତୁ କରିଦିଏ କକାକୁ ଗୋଟେ ଚେନ୍ ନେଇ ଆସିବି କିଏ ନବ କୋଉଟା ଏବେ ଦେ ଆଣ ସେଇଟା ଭିଡ଼ିଓ କରିବା ଦେଖା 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 ସେଇ ଚାହା ଜାଣିପାରିବେନି କଫି ଇଏ ହେଲେ କଫି ଲିଡର କଫି वाला ଇଏ କଫି ଡୋନେଟ୍ କରୁଛନ୍ତି ଆଜି ଓ କପ ଫିକି ଦେଲ କି? ବୋଉ କାଉଟେ ଦେ ଥଣ୍ଡାର ବୋଉ କାଉଟେ ଦେ ଥଣ୍ଡାର ସେଠି ପିଉ ବସନ କାଉଟେ ନିଅ ए आओ ए दे रख किता କ୍ଷୀର ଅଛି ନା କିଏ ଅଛି କୋନି ବେ ଦେ ଆଉ ଟିକେ ଲୋ କିଏ ଅଛି ଆ ପିଇବ କେହି ନାହାନ୍ତି ଦେ ତ ନନା ଅଛନ୍ତି ଏଇ ବାସନ ପଡିଛି କହୁଛି କଫି ପିଇବୁ खोजी पास କଫି ପିଉ गाड़ी दे ଏଇ ହାଲକା ଏଇ ପିଲାଟା ହେଲା ସବୁଠୁ ମଜାଳିଆ ପିଲାଟେ ଭୁଲ ଆଉ ଏବେ ତ ମା କୁଡି ହେଇରା ମା ପିଇବୁ ମାଙ୍କୁ ଡାକ ମାଙ୍କୁ ଡାକ